ସେହି ମୋ ପ୍ରିୟ ଜନମଭୂଇଁ। ଯେଉଁ ଦେଶରେ ଜନମ ମୋର, ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଡାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ଉଠାଇ ହସି, ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏ। ସେଇ ଦେଶର ପଲ୍ଲୀ ପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି, ରଖିବା ଆମେ ତାହାରି ନାମ। ସେଇ ତ ଗଢ଼େ ଜୀବନ ମୋର, ସେନେହେ ତାର ବଳୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମଭୂଇଁ। ଆଜିର ପ୍ରଶ୍ନ ହେଲା ନମ୍ବର 1 କରେ ଅଛି ଆମ ଦେଶର ନାମ କ'ଣ? ଖ ଆମ ଜନ୍ମଭୂମିର ନାମ କ'ଣ? ଗ ଜନ୍ମଭୂମିର ପାଦକୁ କିଏ ଧୋଇଦିଏ? ଘ କେଉଁମାନେ ଆମର ଭଉଣୀ ଭାଇ? ଙ ଆମେ ଜନ୍ମଭୂମିର ନାମ କିପରି ରଖିବା?